नमस्कार। गणतंत्रर महापर्व एथिपाई सारा देशरे हलचल। 2019 रो महालढ़ई रणक्षेत्र पलटिछि ओडिशा। दुईटी पर्याय सरलानी, एबे 29 तारीख पई कसरत। एथरो फोकस राज्य राजनीतिर गुरुत्वपूर्ण क्षेत्र उपकूल ओडिशा उपरे। वेटरन ओ हेवीवेट को टक्कर देउछंती नुआ मुह। किए पड़ुछि कहा उपरे भारी। गोटे दशंधि है बीजेडी गड़ रही जिला गुड़िक केमिति रही विरोधी स्थिति, ए सबुर विश्लेषण करने आम स्वतंत्र कार्यक्रम बैटल ग्राउंड 2019। प्रथम देखा उपकूल ओडिशार से ही लोकसभा क्षेत्र हालचाल जहां पलटि सबुठ चर्चित। उभय केन्द्र और राज्य में क्षमतासीन दल स्वतंत्र फोकस हे केन्द्रापड़ा उपरे। एठी मैदान रे जड़े हेवीवेट, जड़े बॉलीवुड स्टार आउ जड़े वरिष्ठ आडवोकेट। शंख छाड़ी पद्म धरिबा परे बीजेडी रो दुई दुई थर सांसद बैजयंत पंडा 2019 निर्वाचन पलटि सम्मान प्रश्न। तंकु टक्कर देवाकु बॉलीवुड स्टार अनुभव महांती को मैदान को उतारी बीजेडी सुप्रीमो नवीन पट्टनायक। देखिबा केन्द्रापड़ा केमिति चली लड़ाई। जड़े भेटरान नेता, जड़े बॉलीवुड सुपरस्टार आउ जड़े वरिष्ठ आडवोकेट। 2019 महालढ़ई में राज्यर सबुठारु चर्चित लोकसभा क्षेत्र बैटल ग्राउंड केन्द्रापड़ा। एथर बीजेडी बनाम बैजयंत लड़ई। निज पुणा दल को झटका देवे किए जय पंडा। भेटरान नेता को मात देवे कि अभिनेता। केते दम देखाइबे वरिष्ठ आडवोकेट। दुई दशंधि है बीजेडी गड़, किंतु एथर शासक दल पाई केन्द्रापड़ा सृष्टि होती बड़ चैलेंज। कंटा साजिंट से ही हेवीवेट जे शखर ही दुई दुई थर हो सांसद बैजयंत बीजेडी छाड़ी पद्मपोखरी को डेबा पर जटिल केन्द्रापड़ा गणित। व्यक्तिगत भोट बैंक सह मोदी लहरी भितर केन्द्रापड़ा प्रथम थर पर पद्म फुटाइबा को दृढ़ प्रतिबद्ध बैजयंत। सम्मान और प्रतिष्ठार प्रश्न भी पलटि 2019 निर्वाचन, एणु निजर सबु शक्ति लगे बैजयंत। लेट है राति है प्रबल संख्यार लोक जोग दे स्पष्ट जना पड़ जाउची जे ओडिशारे परिवर्तन पर समय आसी जाइछ। आपण माने देखिले कि प्रकार रेस्पन्स क्राउड रो एवं प्रधानमंत्री मोदी जी को पाई भी विपुल समर्थन अछि। से जेबेले द्वितीय थोर पाई प्रधानमंत्री हेबे बीजेडी पाई भी केन्द्रापड़ा पलटिछि नाकर लढ़ी। बैजयंत को चेक देबा को बीजेडी खेलिछि ट्रंप का। अभिनेतारु नेता पलटिथिबा राज्यसभा सांसद अनुभव महांती को केन्द्रापड़ा मैदान को उतारी नवीन। टिकेट घोषणा पर ठार् अनुभव चल दमदार कैंपेनिंग। निज स्टारडम भरपूर उपयोग। रोड शो रे देखाउछन्ति शासक दलर दम। এটি কেবল নবীন বাবু বিজু বাবুঙ্কর এবং তাঙ্কর প্রার্থী মানঙ্কর আপন দেখুথিবে আলিকনিকারে আপন তলা আজি প্রচার আমি করতুলু। প্রতাপ দেব বাবুঙ্কর কেতে কর্মী কেতে সমর্থক এবং নবীন বাবুঙ্কর বিজু বাবুঙ্কর কেতে সমর্থক কেতে প্রশংসক অছন্তি বিজু জনতা দলর সমর্থক কেতে অছন্তি এটি আউ কোনসি জোড়ি চলিব নাই এ সব না কো মিছরে চালিছি। মনে পড়ে 2014 নির্বাচনর প্রার্থী অ্যাডভোকেট ধরণীধর নায়কঙ্কু পুনি থরে চেহারা করিছি কংগ্রেস। গত থর ধরণীধর বেশ সহায়ক হয়ে সম্পর্কীয় ভাই তথা কেন্দ্রাপড়ার নেতা দোলগোবিন্দ নায়ক। কিন্তু দোলগোবিন্দ এবে বিজেপি ক্যাম্পে যোগ দেওয়া সহ আলি বিধানসভা হয়েছেন প্রার্থী, যা ধরণীধর সৃষ্টি করে পারে সমস্যা। কিন্তু দুই প্রতিপক্ষ দলরে বিদ্রোহর ফায়দা নেওয়া প্রস্তুত করেছেন রণনীতি। এবং যেহেতু মু আগে নুহে সমস্ত আগে ওটে তাঁর হৃদয়কে টচ কলা ভাল এথর স্লোগান। এথর আউ পার্টি নুহে, এথর মাটি হব বিচার। ২০১৪ নির্বাচন ভোট হার দেখিলে বিজেডি প্রার্থী হয়েছিবা বৈজয়ন্তুঙ্কু মিলিছিলা ৬ লক্ষৰো অধিক ভোট। তৃতীয় স্থানরে থিবা কংগ্রেসর ধরণীধর নায়ক পাইছিলে ৩৯২০০০ ভোট। কিন্তু এথর সম্পূর্ণ ভিন্ন হয়েছে কেন্দ্রাপড়ার হিসাব কিতাব। বৈজয়ন্তঙ্কু পাইবা পরে প্রথম থর পাইঁ বিজেপি আসিছি বিজয় চর্চা। তেমনি এই তিনজনক ভিতরে যে প্রতিদ্বন্দ্বিতা হব সমস্তে
জিতিয়া পাই উদ্যম তো নিশ্চিত করবে কিন্তু আগামী নির্বাচন জনা পড়ব লোকঙ্কর মতি কেউ কাহাকু কেউ দৃষ্টি জনসাধারণ বা ভোটর মানে ভোট দেবে এবং একু এ প্রতিদ্বন্দ্বিতামূলক হব এবং এখানে প্রায় সমস্তে তীব্র প্রতিদ্বন্দ্বিতার সম্মুখীন। গোটিয়ে পটে দমদার ক্যাম্পেনিং, অন্য পটে রাজনৈতিক বিশ্লেষক অঙ্ক কষা, ভোট দিন পাখাও বেড়ে কেন্দ্রাপড়ার তেজুছে তাঁতি। কেন্দ্রাপড়ার কৈলাশ সাহু, নিউজ 18 ওড়িয়া। এবে যা পড়োশী জেলা জগৎসিংহপুর, 2019 মহালড়াইয়ে রাজ্যের অন্যতম চর্চিত বিধানসভা আসন বালিকুদা এডসমা চর্চিত, কারণ এঠার ময়দানকে ওহ্লাইছন্তি রাজ্য রাজনীতির অন্যতম চর্চিত চেহারা দামোদর রাও। সাত থর বিধায়ক, বহু গুরুত্বপূর্ণ বিভাগের মন্ত্রী হয়ে দামবাবু এথর কেবল যে দল বদলাইছন্তি তা নুহ, নিজ আসন বি বদলাইছন্তি। শঙ্খ ছাড়ি পদ্ম ধরিবা পরে গলা দুই থর বিজয়ী হয়ে পারাদ্বীপ আসন ছাড়ি দামবাবু ফেরিছন্তি নিজ জন্মমাটি, যে অঞ্চলর সে হয়ে পাঁচ পাঁচ থর বিধায়ক, তাঁকু টক্কর দেউছন্তি বিজেডি ও কংগ্রেসরু রঘুনন্দন দাস ও ললাটেন্দু মহাপাত্র। জগৎসিংহপুর জেলার সবুঠার হটসিট দাম বনাম বিজেডি লড়াই, দলটিয়া নেতাঙ্ক ফাইট, লগাতার পঞ্চম থর পাই বিধায়ক হেবে কি দামোদর রাউত, ভেটেরানকু চেক দেবাকু কোন রহিছি বিজেডির স্ট্রাটেজি। ২০১৯ মহালড়াইয়ে জগৎসিংহপুর জেলার সবুঠার হট সিট বালিকুদা এরসমা নির্বাচন মন্ডলী ময়দানে ভেটেরান নেতা দামোদর রাউত, শঙ্খ ছাড়ি পদ্ম ধরি দামবাবুঙ্ পাই সম্মানর প্রশ্ন। কেবল দল নুহে এথর আসন বি বদলাইছন্তি দামবাবু, এথর ফেরিছন্তি নিজ জন্মমাটিকু, ফেরিছন্তি নিজ পুরুণা আসনকু, যেউঠারু পাঁচ পাঁচ থর বিধায়ক হয়েছিলেন দামোদর রাউত। 2009-2014 পারাদ্বীপ আসনরু বিধানসভাকু হয়েছিলেন নির্বাচিত, তবে কথা হল কোণ অষ্টম থর বিধায়ক হেবে দামবাবু, কারণ খালি নিজে জিতবা নুহে 19 বর্ষর মুখ্যমন্ত্রী নবীন পট্টনায়কঙ্কু গাদিচ্যুত করা কোণ করেছন্তি দামোদর, নিজের পুরুণা দল ও নেতাঙ্ক বিরোধে লগাতার করে আসুছন্তি বিষোদ্গার। সারা ভারতবর্ষে ওড়িশা হচ্ছে গোটি রাজ্য যেটি মহিলা মানে সবুঠ বেশি অসুরক্ষিত, ভারতীয় জনতা পার্টি এবং নরেন্দ্র মোদী প্রধানমন্ত্রী তাঁকর যেভাবে ভাবে ভাবমূর্তি বড়ছে সারা দেশে, সেটি দলমত নির্বিশেষে নরেন্দ্র মোদীকে লোক নমস্কার জনাওছেন এবং ভারতবর্ষ লোকে আশা করছেন নরেন্দ্র মোদী আউ পাঁচ বর্ষ প্রধানমন্ত্রী হন। তবে দামঙ্কু টক্কর দেবাকু তাঁকরি কৌশল আপনাইছি বিজু জনতা দল, বিজেডি রু প্রার্থী হয়েছেন পদ্ম ছাড়ি শঙ্খ ধরিথিবা রঘুনন্দন দাস, গলাথর স্বাধীনভাবে লড়ি রহিথিলে তৃতীয় স্থানরে পাইথিলে 32,000 অধিক ভোট, এথর রঘুঙ্কু পাই দুই দুই থর বিধায়ক প্রশান্ত মুদুলিঙ্কু দৌড়রু বাদ দেইছি শাসক দল, নিজস্ব ভোট ব্যাঙ্ক সহ বিজেডির দৃঢ় সংগঠন রয়েছে রঘুনন্দনক পাখে, এঠার বিজেডির বিজয়ধারা ও নির্বাচন মণ্ডলীর বিকাশধারাকে অব্যাহত রাখবা করছেন দৃঢ় নিশ্চয়। মুখ্য রণনীতি তো মু বারম্বার কই আসছি যে বিকাশ হচ্ছে আমার মুখ্য রণনীতি, যা বিকাশ হয়ে নাই, যা বিকাশ হোলা সে বিকাশকে ত্বরান্বিত করা এবং যে বিকাশ হয়ে নাই নির্বাচন মণ্ডলীর যে বিকাশের ধারাকে আহরি আগুক নেওয়া আমি সেটি কেবল রণনীতি নেই আগুক চলু। দলডিয়া প্রার্থীঙ্ ভরসার বিজেডি ও বিজেপি, কিন্তু পুরোনা মুহ উপরে ভরসা রাখিছে কংগ্রেস, পুঁ হাতর প্রার্থী হয়েছেন বরিষ্ঠ নেতা ললাটেন্দু মহাপাত্র, পূর্বতন মন্ত্রী স্বর্গত বাসুদেব মহাপাত্র পুয়, 1995 মশায় হয়েছিলেন বিধায়ক, 2014 নির্বাচনের পাই প্রায় 40,000 ভোট, কেন্দ্র ও রাজ্য সরকারক বিফলতাকে করেছেন নির্বাচনী প্রসঙ্গ, পূর্ব কংগ্রেসের গড় থাকা এরসমা নির্বাচন মণ্ডলীতে এথর পুঁথরে ক্ষমতা দখল পাই চলাইছেন উদ্যম। কি প্রার্থী হলে সে বিচার ধারা ভিতরে মু নাহি, আমি লড়াই করিবু এ নির্বাচনরে কংগ্রেস দল লড়াই করিব বিজেডি এবং বিজেপি দুই দল বিরুদ্ধে, গোটিয়ে দল কেন্দ্রে সরকারে অছি আউ গোটিয়ে দল দীর্ঘ 19 বর্ষ ধরি রাজ্য রে সরকারে অছি এবং দুই জনকর যে বিফলতাকু নেই কংগ্রেস দল লড়াই করিব লোকমানকু পাখুকু যিব।
ଗୋଟିଏ ପଟେ କ୍ଷମତା ଦଖଲ ପାଇଁ ରାଜନୈତିକ ଦଳଙ୍କ କସରତ, ଅନ୍ୟପଟେ ଅଞ୍ଚଳବାସୀଙ୍କ ବିବିଧ ସମସ୍ୟା। 15 ବର୍ଷ ତଳେ ଏଠି ଶିଳ୍ପାୟନର ସୁନେଲି ସ୍ୱପ୍ନ ଦେଖାଇଥିଲେ ସରକାର। ପୋସ୍କୋ ପାଇଁ ଲୋକଙ୍କ ଠାରୁ ଛଡ଼ାଇ ନେଲେ ଜମି, ପୋସ୍କୋ ତ ହେଲାନି, ଅନ୍ୟପଟେ ବିପନ୍ନ ହୋଇଗଲା ଜମିହରାଙ୍କ ଜୀବନ ଜୀବିକା। ପରବର୍ତ୍ତୀ ସମୟରେ IOCL ଭଳି କେତେକ ଶିଳ୍ପାନୁଷ୍ଠାନ ଗଢ଼ି ଉଠିଥିଲେ ବି ଗମ୍ଭୀର ରହିଛି ବେକାରୀ ସମସ୍ୟା। ଅଧିକାଂଶ ଅଞ୍ଚଳରେ ରାସ୍ତାଘାଟ ଓ ପାନୀୟ ଜଳର ସଙ୍କଟ। ପୋସ୍କୋ ଫେରିଗଲା ହୋଇପାରିଲାନି, ବର୍ତ୍ତମାନ ଯେଉଁ ଆସିଛୁ ଆମେ ଶୁଣୁଛୁ JSW ଯେଉଁଟା କରିବ ବୋଲି, ଯିଏ ତାକୁ କରାଇପାରିବେ, ଆମେ ସେହିପରି ନେତାଙ୍କୁ ଦେଖି ଭୋଟ୍ ଦେବୁ। ଆମର ଉପଯୁକ୍ତ ପ୍ରାର୍ଥୀ ଦେଖିକିରି ଆମେମାନେ ଭୋଟ୍ ଦେବୁ, ଯିଏକି ଆମ ସମସ୍ୟା ଯେତିକି ରହିଛି ସିଏ ତାକୁ ଯେପରି ଭାବରେ କମ୍ପ୍ରମାଇଜ୍ କରି ଆମ ସୁଖ ଦୁଃଖରେ ଭାଗି ରହିବେ, ଆମେ ସେହି ଉପଯୁକ୍ତ ପ୍ରାର୍ଥୀ ଦେଖି ଆମେ ଆମର ମତ ସାବ୍ୟସ୍ତ କରିବୁ। 2009 ନିର୍ବାଚନ ମଣ୍ଡଳୀ ପୁନର୍ଗଠନ ହୋଇ ବାଲିପଦାର 30 ଓ ଏଡ଼ସମାର 25 ପଞ୍ଚାୟତକୁ ନେଇ ଗଠିତ ହୋଇଥିଲା ଏହି ବିଧାନସଭା କ୍ଷେତ୍ର। ଆସନ୍ତା 29 ତାରିଖରେ ବିଧାୟକ ବାଛିବେ 2,38,000 ଭୋଟର। ଜଗତସିଂହପୁର ପିନାକୀ ମହାନ୍ତି, News18 ଓଡ଼ିଆ। ଉପକୂଳ ଓଡ଼ିଶାର ଆଉ ଏକ ପ୍ରମୁଖ ନିର୍ବାଚନୀ କ୍ଷେତ୍ର ବାଲେଶ୍ୱର ଜିଲ୍ଲାର ବସ୍ତା। ଏଠି ବି ଶଙ୍ଖ ଛାଡ଼ି ପଦ୍ମ ଧରିଥିବା ଆଉ ଜଣେ ପୁରୁଖା ନେତା କରୁଛନ୍ତି ନିଜ ଭାଗ୍ୟ ପରୀକ୍ଷା। ରଘୁନାଥ ମହାନ୍ତି 5 ଥର ବିଧାୟକ, କିନ୍ତୁ ପାରିବାରିକ ବିବାଦ ବଦଳାଇଦେଲା ତାଙ୍କ ରାଜନୈତିକ ଭାଗ୍ୟ। ଗତଥର ଭଳି ଏଥର ବି BJDରୁ ତାଙ୍କ ଟିକେଟ୍ କଟିଲା ଆଉ ସେ ଛାଡ଼ିଲେ ଦଳ। ରଘୁନାଥଙ୍କ ସାମ୍ନାରେ ଗତଥର BJDର ବିଜୟୀ ପ୍ରାର୍ଥୀ ନିତ୍ୟାନନ୍ଦ ସାହୁ ଅଛନ୍ତି। କଂଗ୍ରେସର ହେଭିୱେଟ୍ ଜୟନାରାୟଣ ମହାନ୍ତି ବାଲିଆପାଳକୁ ଯିବା ପରେ ବସ୍ତା ମଇଦାନରୁ ହାତ ଧରିଛନ୍ତି ଭିଜନ ନାୟକ। ବ୍ୟାଟଲ୍ ଗ୍ରାଉଣ୍ଡ ବସ୍ତା, ରଘୁନାଥ ବନାମ BJD ଲଢ଼େଇ। ଷଷ୍ଠ ଥର ପାଇଁ ବିଧାୟକ ହେବେ କି ରଘୁ ମହାନ୍ତି? ନିଜ ଦଳର ପୁରୁଣା ଭେଟେରାନ୍ଙ୍କୁ ଚେକ୍ ଦେଇପାରିବ କି BJD? ଚକମା ଦେବେ କି ବିଜନ? ବାଲେଶ୍ୱର ଜିଲ୍ଲାର ଅନ୍ୟତମ ହଟ୍ସିଟ୍, ଲଗାତାର 4 ଥର ଆସନ ଦଖଲ ପରେ ବସ୍ତାରେ ଏଥର BJD ଆଗରେ କଡ଼ା ଚ୍ୟାଲେଞ୍ଜ। ଶାସକ ଦଳ ପାଇଁ ଅଡ଼ୁଆ ପାଲଟିଛନ୍ତି ଖୋଦ BJDର ପୁରୁଣା ନେତା, ପୂର୍ବତନ ମନ୍ତ୍ରୀ। ଶଙ୍ଖରୁ ହିଁ 2000, 2004 ଓ 2009 3 ଥର ବିଧାୟକ ହୋଇଥିବା ରଘୁନାଥ ମହାନ୍ତି ପୂର୍ବରୁ ଜନତା ଦଳରୁ 2 ଥରକୁ ମିଶାଇଲେ ବସ୍ତାରୁ ଲଗାତାର 5 ଥର ବିଜୟ ମୁକୁଟ ପିନ୍ଧିଥିଲେ ରଘୁନାଥ ମହାନ୍ତି। କିନ୍ତୁ ବଧୁ ନିର୍ଯାତନା ମାମଲା ତାଙ୍କ କ୍ୟାରିୟରରେ ଆଣିଲା ଟ୍ୱିଷ୍ଟ। ପ୍ରଥମେ 2014 BJD ଟିକେଟରୁ ବଞ୍ଚିତ ହେଲେ, ତେବେ ସେ ଦଳରେ ରହି ଦଳୀୟ ପ୍ରାର୍ଥୀଙ୍କୁ ସମର୍ଥନ କଲେ, କିନ୍ତୁ ପାରିବାରିକ ମାମଲାର ସମାଧାନ ହେବା ପରେ ବି ତାଙ୍କ ଉପରେ ଭରସା କଲେନି BJD ସୁପ୍ରିମୋ। ଏଥର ବି BJD ଟିକେଟ ନ ମିଳିବାରୁ ସିଧାସଳଖ ପଦ୍ମ ପୋଖରୀକୁ ନେଇଲେ ରଘୁନାଥ, ଆଉ ତାଙ୍କୁ ମିଳିଲା BJP ଟିକେଟ। ଏବେ BJD ଠାରୁ ପ୍ରତିଶୋଧ ନେବାକୁ ରଘୁ ଲଗାଇଛନ୍ତି ପୁରା ଦମ। ନିଶ୍ଚିତ ଭାବରେ ପରିବର୍ତ୍ତନ ଘଟିବ, BJP ଓଡ଼ିଶାର ଶାସନ କରିବ ଏବଂ ନରେନ୍ଦ୍ର ମୋଦିଙ୍କର ଏକ ବୈପ୍ଳବିକ ପରିବର୍ତ୍ତନ ଜାଣିବାକୁ ଚାହୁଁଛନ୍ତି, ସେ ପରିବର୍ତ୍ତନରେ ଓଡ଼ିଶା ମଧ୍ୟ ସାମିଲ ହୋଇଯିବ। ମୁଦ୍ଦା ହେଉଛି ବସ୍ତା ନିର୍ବାଚନ ମଣ୍ଡଳୀର ବିକାଶ, ବାଲେଶ୍ୱର ଜିଲ୍ଲାର ବିକାଶ, ଓଡ଼ିଶାର ବିକାଶ। ଅନ୍ୟପଟେ ରଘୁନାଥଙ୍କୁ BJDରୁ ଟକ୍କର ଦେଉଛନ୍ତି ସେହି ନିତ୍ୟାନନ୍ଦ ସାହୁ, ଯାହାଙ୍କୁ ସେ 2014 ସମର୍ଥନ କରି ଜିତାଇଥିଲେ। ଗତଥର ପ୍ରାୟ 77,000 ଭୋଟ ପାଇଥିଲେ ନିତ୍ୟାନନ୍ଦ। ତାଙ୍କ ପାଖରେ ଯଦିଓ ବ୍ରାଣ୍ଡ ନବୀନ ଓ ଶଙ୍ଖ ଚିହ୍ନ ଅଛି, କିନ୍ତୁ ବସ୍ତାରେ ପରିବର୍ତ୍ତିତ ରାଜନୈତିକ ପାଣିପାଗ ଭିତରେ ଶାସକ ଦଳକୁ ଲଗାତାର 5ମ ଥର ବିଜୟୀ କରାଇବା ହେବ ବଡ଼ ଆହ୍ୱାନ। ମାନ୍ୟବର ମୁଖ୍ୟମନ୍ତ୍ରୀ 4 ଥର ମୁଖ୍ୟମନ୍ତ୍ରୀ ରହିକି ଓଡ଼ିଶାର ଜନସାଧାରଣଙ୍କ ପାଇଁ ବହୁତ କାର୍ଯ୍ୟ କରିଛନ୍ତି। ଆପଣମାନେ ତ ଜାଣିଛନ୍ତି, ବହୁତ ଯୋଜନା କରିଛନ୍ତି, ରାସ୍ତାଘାଟର ଉନ୍ନତି କରିଛନ୍ତି, ସ୍କୁଲ କଲେଜ ସବୁଗୁଡ଼ାକର ଉନ୍ନତି କରିଛନ୍ତି, ବିଜୁ ସେତୁ ଠାରୁ ଆରମ୍ଭ କରି କେନାଲ ଫେନାଲ ସବୁ କରିଛନ୍ତି। ତେଣୁ ଓଡ଼ିଶାର ବିକାଶ ଯେଉଁ ଭାବରେ ହୋଇଚାଲିଛି, ଆସନ୍ତା 5 ବର୍ଷ ସେହି ପ୍ରକାର ବିକାଶ ବଢ଼ି ଚାଲିବ, ସେନେ କିଛି ଅସୁବିଧା ହେବନି, ପୁଣି ଆଉ ଥରେ ବିକାଶ ଚାଲିବ। ସମର୍ଥନ କରିବେ ଦଳର, ଦଳ ତ ସମସ୍ତେ ଆଶା କରିବେ ବିଧାୟକ ହେବେ, କିନ୍ତୁ ଦଳ ତ ଜଣଙ୍କ ଉପରେ ଆସ୍ଥା ପ୍ରକଟ କରିବ, ଆଉ ଅନ୍ୟମାନେ ଦଳର ଲୋକ ହୋଇଥିଲେ ନିଶ୍ଚିତ ଭାବରେ ଆମକୁ ସାହାଯ୍ୟ କରିବେ।
ଯଦିଓ ରଘୁନାଥ ମିଶିବା ପରେ ବସ୍ତାରେ ବିଜେପିକୁ ନେଇ ଚର୍ଚ୍ଚା, କିନ୍ତୁ ଏଠାରେ ଗଲାଥର ଯାଏଁ ବିଜେଡିକୁ ଫାଇଟ୍ ଦେଉଥିଲା କଂଗ୍ରେସ। ରଘୁନାଥ ମହାନ୍ତିଙ୍କୁ କଡ଼ା ଚ୍ୟାଲେଞ୍ଜ ଦେଉଥିଲେ କଂଗ୍ରେସର ପୂର୍ବତନ ଟାଣୁଆ ନେତା ଜୟନାରାୟଣ ମହାନ୍ତି। 2009ରେ ପ୍ରାୟ 65,000 ଭୋଟ୍ ପାଇଥିବା ଜୟନାରାୟଣ 2014ରେ ମାତ୍ର 6,000 ଭୋଟ୍ରେ ହୋଇଥିଲେ ପରାସ୍ତ। ତେଣୁ ବସ୍ତାରେ ରହିଛି କଂଗ୍ରେସର ଦମଦାର ଭୋଟ୍ ବ୍ୟାଙ୍କ, ଯାହାକୁ ଆୟୁଧ କରି ଏଥର ବାଜି ପାଲଟାଇବାକୁ ପୁରା ଦମ୍ ଲଗାଇଛନ୍ତି କଂଗ୍ରେସ ପ୍ରାର୍ଥୀ ବିଜନ ନାୟକ, ବାଲିଆପାଳର ବ୍ଲକ ଅଧ୍ୟକ୍ଷ। ନିଜର ସାଂଗଠନିକ ଦକ୍ଷତା ବଳରେ ପ୍ରତିପକ୍ଷଙ୍କୁ ଦେଉଛନ୍ତି ଚ୍ୟାଲେଞ୍ଜ। ନା ପ୍ରଚାର ମୁଁ ଆଜି ନୁହେଁ, ମୁଁ ଦୀର୍ଘ 2 ବର୍ଷ ଆଗରୁ ଲୋକଙ୍କ ଭିତରେ ଅଛି, ଲୋକଙ୍କ ଦୁଃଖ ସହିତ ଅଛି, ଲୋକଙ୍କ ମନ ସହିତ ହୃଦୟ ସହିତ ଅଛି। ପ୍ରଚାର ଆଜି ଗୋଟେ ବଡ଼ କଥା ନୁହେଁ, ଲୋକ ଜାଣିଛନ୍ତି ଯେ ବିଜନ ନାୟକ ଲୋକଙ୍କ ଭିତରେ କେତେ ଦୂର। 2014-2019 ଭିତରେ ବସ୍ତାରେ ଅନେକ ବଦଳିଛି ରାଜନୈତିକ ପାଣିପାଗ। ଏଠାରୁ କଂଗ୍ରେସରୁ ଲଢ଼ି ଆସିଥିବା ଜୟନାରାୟଣ ମହାନ୍ତି ହାତ ଛାଡ଼ି ପଦ୍ମ ଧରିବା ସହ ବସ୍ତା ପରିବର୍ତ୍ତେ ବାଲିଆପାଳରୁ ଲଢ଼ୁଛନ୍ତି ନିର୍ବାଚନ। ଅନ୍ୟପଟେ ବସ୍ତାରେ ଗତଥର ବିଜେପି ପ୍ରାର୍ଥୀ ହୋଇଥିବା ଶ୍ୟାମାପ୍ରସାଦ ବେହେରା ଏଥର ଟିକେଟ୍ରୁ ବଞ୍ଚିତ ହେବା ପରେ ମିଶିଛନ୍ତି ବିଜୁ ଜନତା ଦଳରେ। ଗୋଟିଏ ପଟେ ନିର୍ବାଚନ ଋତୁରେ ନେତାଙ୍କ ଏମିତି ଦଳ ଡିଆଁ, ଅନ୍ୟପଟେ ଜନତାଙ୍କ ସମସ୍ୟା ଓ ନିର୍ବାଚନୀ ପ୍ରସଙ୍ଗ, ଶିକ୍ଷା ଓ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଅବହେଳା ସମେତ ଅଞ୍ଚଳରେ ବେକାରୀ ସମସ୍ୟା ଉତ୍କଟ, ଜଳକାରେ ବନ୍ୟା ସମସ୍ୟାର ସ୍ଥାୟୀ ପ୍ରତିକାର ସାଙ୍ଗକୁ ଡଗରା ବେଳାଭୂମିର ବିକାଶ ମଧ୍ୟ ପାଲଟିଛି ମୁଖ୍ୟ ପ୍ରସଙ୍ଗ। ମୁଦା ରାସ୍ତାଘାଟ ସବୁ ତ କିଛି ଇଏ ନାହିଁ, ଭଲ ନାହିଁ, ପରିସ୍ଥିତି ଇଏ ନାହିଁ, ତେଣୁ ଯିଏ ଆସୁଛି ସେଇ ଅବସ୍ଥା ହେଉଛି। ସ୍ୱାସ୍ଥ୍ୟରେ ଆଜ୍ଞା ମେଡ଼ିକାଲ ଆଜ୍ଞା ଡକ୍ଟର ନାହାନ୍ତି, ତ ଆଜି ଇଏ ନାହାନ୍ତି, ତ ସେ ନାହାନ୍ତି, ଏଇଭଳିଆ ଚାଲିଛି। ବସ୍ତା ନିର୍ବାଚନ ମଣ୍ଡଳୀର ଗୋଟେ ମୁଖ୍ୟ ବ୍ୟବସ୍ଥା ହେଉଛି ଆମର ଏଠି ବନ୍ୟା ଏରିଆ। ଆମର ଏଠି 2ଟି ନଦୀ ଯାଇଛି, ଗୋଟେ ଜଳକା ନଦୀ, ଗୋଟେ ହେଉଛି ସୁବର୍ଣ୍ଣରେଖା ନଦୀ। ଏଇ 2008 ମସିହାରେ ମାନେ ପ୍ରଳୟଙ୍କାରୀ ବନ୍ୟା ବିଭୀଷିକା ଏଠାରେ ହେଇଥିଲା, ବହୁତ ଘର ଦ୍ୱାର ଭାଙ୍ଗିଥିଲା, କିନ୍ତୁ ସରକାରଙ୍କର ଉଦାସୀନତା ପାଇଁ ଆଜି ପର୍ଯ୍ୟନ୍ତ ସେ ବନ୍ୟାର ସ୍ଥାୟୀ ପ୍ରତିକାର ହୋଇପାରିନାହିଁ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ସତ୍ୟଜିତ ସେନାପତି, News18 ଓଡ଼ିଆ। ବାଲେଶ୍ୱର ପରେ ଯିବା ପଡ଼ୋଶୀ ଜିଲ୍ଲା ଭଦ୍ରକକୁ। ଏଠି ବି ଶଙ୍ଖ ଓ ପଦ୍ମ ଭିତରେ ଜୋରଦାର ଟଙ୍କ। ଜିଲ୍ଲାର ହଟ୍ସିଟ୍ ପାଲଟିଛି ସଦର ନିର୍ବାଚନ ମଣ୍ଡଳୀ, ଯେଉଁଠି 2-2 ଥର ବିଧାୟକ ଯୁଗଳ କିଶୋର ପଟ୍ଟନାୟକଙ୍କ ଲବିକୁ ବାଦ ଦେଇ ତାଙ୍କ ପୁଅଙ୍କ ବଦଳରେ ନୂଆ ଚେହେରା ଉତାରିଛି ବିଜୁ ଜନତା ଦଳ। ବିଜେଡିରୁ ପ୍ରାର୍ଥୀ ହୋଇଥିବା ସଞ୍ଜୀବ ମଲ୍ଲିକ ନିଜ ଦଳର ବିଦ୍ରୋହୀଙ୍କୁ ନିଜ ପକ୍ଷକୁ ଆଣିବା ସହ ବିରୋଧୀଙ୍କୁ ବି ଦେଉଛନ୍ତି କଡ଼ା ଟକ୍କର। ତାଙ୍କ ଆଗରେ ବିଜେପିର ସ୍ୱଚ୍ଛ ଭାବମୂର୍ତ୍ତି ରଖୁଥିବା ନେତା 2-2 ଥର ବିଧାୟକ ପ୍ରାର୍ଥୀ ଡାକ୍ତର ପ୍ରଦୀପ ନାୟକ, କଂଗ୍ରେସରୁ ଡେବ୍ୟୁ ମ୍ୟାଚ୍ ଖେଳୁଛନ୍ତି ନଳିନୀକାନ୍ତ ମହାନ୍ତି। ବ୍ୟାଟଲ୍ ଗ୍ରାଉଣ୍ଡ ଭଦ୍ରକ, ଜୋରଦାର କସରତ, ଦମଦାର ଫାଇଟ୍, ହ୍ୟାଟ୍ରିକ୍ କରିବ କି ବିଜେଡି? ଶଙ୍ଖରୁ ନୂଆ ମୁହଁ ସଞ୍ଜୀବଙ୍କର କ'ଣ ରହିଛି ସ୍ଥିତି? ମୋଦି ହାୱା ଭିତରେ ଭଦ୍ରକରୁ ବାଜିମାତ କରିବ କି ବିଜେପି? କ'ଣ ରହିବ ଗୁଲୁ ପଟ୍ଟନାୟକଙ୍କ ଭୂମିକା? ନିର୍ବାଚନକୁ ଦିନ କେଇଟା ବାକି, ଭଦ୍ରକରେ ସରଗରମ ରାଜନୈତିକ ପରିବେଶ। ଗାଁରୁ ସହର 3 ଦଳର ପ୍ରାର୍ଥୀଙ୍କ ମାରାଥନ ପ୍ରଚାର, ଶାସକ ଦଳରେ ନୂଆ ଉତ୍ସାହ ଭରିଛନ୍ତି ନୂଆ ଚେହେରା ସଞ୍ଜୀବ ମଲ୍ଲିକ ଓରଫ ବଣୁ। ଧାମନଗରର ପୂର୍ବତନ ବିଧାୟକ ହୃଦାନନ୍ଦ ମଲ୍ଲିକଙ୍କ ପୁଅ ଓ ପୂର୍ବତନ ବିଧାୟକ ମାନସ ମଲ୍ଲିକଙ୍କ ଭାଇ। ଭଦ୍ରକର ଟାଣୁଆ ନେତା, ପୂର୍ବତନ ମନ୍ତ୍ରୀ ତଥା ବିଜେଡିରୁ ଗଲା 2 ଥର ବିଧାୟକ ଯୁଗଳ ପଟ୍ଟନାୟକ ପୁଅ ଅସିତ ପଟ୍ଟନାୟକଙ୍କୁ ଭଦ୍ରକ ବ୍ୟାଟଲ ଧରାଇବାକୁ କରିଥିଲେ ଜୋରଦାର ଲବି, କିନ୍ତୁ ଶେଷରେ ସଞ୍ଜୀବଙ୍କ ନାଁରେ ମୋହର ମାରିଲେ ବିଜେଡି ସୁପ୍ରିମୋ। ତା ପରଠାରୁ ଦଳୀୟ ସଂଗଠନକୁ ଏକାଠି କରିବାରେ ସବୁ ଶକ୍ତି ଲଗାଇଛନ୍ତି ବଣ, ପ୍ରଚାରରେ ଭଦ୍ରକର ବିକାଶକୁ କରିଛନ୍ତି ମୁଖ୍ୟ ପ୍ରସଙ୍ଗ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଦେଉଛି ଏବଂ କୃତଜ୍ଞତା ଜଣାଉଛି। ତାଙ୍କ ପାଇଁ ଆଜି ଭଦ୍ରକରେ ଜନସାଧାରଣ ଆସି ମୋ ସହିତ ଜଡ଼ିତ ହୋଇଯାଇଛନ୍ତି। ଆପଣମାନେ ଦେଖୁଥିବେ ପ୍ରତିଦିନ କିଛି ନା କିଛି ସବୁ ପଞ୍ଚାୟତରୁ କଂଗ୍ରେସ ଏବଂ ବିଜେପିର ନେତୃସ୍ଥାନୀୟ ସହିତ କର୍ମୀ ଆସି ଶହ ଶହ ସଂଖ୍ୟାରେ ଯୋଗଦାନ ଦେଉଛନ୍ତି। ସେମାନେ ଆମର ପ୍ରିୟ ମୁଖ୍ୟ ନବୀନ ପଟ୍ଟନାୟକ ସହିତ ଜଡ଼ିତ ହୋଇଛନ୍ତି ଜନଭିଜ୍ଞ କାର୍ଯ୍ୟକ୍ରମରେ। ତା ଛଡ଼ା
ଏଇଥର ଦେଖିବେ ଆପଣ ଲେଖନ୍ତି ଭଦ୍ରକର ବିକାଶ ପାଇଁ ସେମାନେ ଏଠାରେ ଜଏନ୍ କରିଛନ୍ତି। ଏଥର ଯେଉଁ ଭୋଟ୍ ହେଉଛି ଭଦ୍ରକ ବିକାଶ ପାଇଁ ସେମାନେ ଏକଜୁଟ୍ ହୋଇଛନ୍ତି ଏବଂ ଆଜି ଏଥର ଯେଉଁ ଭୋଟ୍ ଯେଉଁ କାଷ୍ଟ କରୁଛନ୍ତି ସେମାନେ ଭଦ୍ରକ ବିକାଶ ପାଇଁ ଏବଂ ତାଙ୍କର ବିକାଶ ପାଇଁ ସେମାନେ କରୁଛନ୍ତି। ଅନ୍ୟପଟେ ସଞ୍ଜୀବଙ୍କ ସାମ୍ନାରେ ବିଜେପିରୁ ପୁରୁଣା ଚେହେରା ଡାକ୍ତର ପ୍ରଦୀପ ନାୟକ ନିଜର ସ୍ୱଚ୍ଛ ଭାବମୂର୍ତ୍ତି ଓ ମୋଦି ହେବା ବଳରେ ଭଦ୍ରକରେ ପଦ୍ମ ଫୁଟାଇବାକୁ ରଖିଛନ୍ତି ଲକ୍ଷ୍ୟ, ଜୋରଦାର କରିଛନ୍ତି ପ୍ରଚାର। ବିଜେଡିର କିଛି ଟାଣୁଆ ନେତା ବିଜେପି କ୍ୟାମ୍ପରେ ମିଶିବା ଉପରେ ବଢ଼ିଛି ଦଳର ଶକ୍ତି, ଏଥିସହ ବିଜେଡିରେ ବିଦ୍ରୋହ ତାଙ୍କୁ ଦେଇପାରେ ଫାଇଦା। ପ୍ରତିଦିନ ପ୍ରତି ପଞ୍ଚାୟତରେ ଇଏ ମିଶ୍ରଣ ପର୍ବ ଚାଲିଛି, ପ୍ରତିଦିନ ଚାଲିଛି। ଏଥିରୁ ଜଣାପଡ଼ୁଛି ସ୍ପଷ୍ଟ ଭାବରେ ଯେ ଭାରତୀୟ ଜନତା ପାର୍ଟିକୁ ଲୋକମାନେ ଏଥର ଚାହୁଁଛନ୍ତି ଏବଂ ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି। ସବୁଆଡ଼େ ଆମେ ଲୋକମାନଙ୍କ ସହିତ ଯେଉଁ ପ୍ରତିକ୍ରିୟା ନେଉଛୁ ସେଥିରେ ଜଣାପଡ଼ୁଛି ଯେ ଲୋକମାନେ ନିହାତି ବ୍ୟସ୍ତ ଅଛନ୍ତି ଏବଂ ଇଏ ସରକାର 19 ବର୍ଷ ଶାସନ ପାଇଁ ବିବ୍ରତ ଅଛନ୍ତି ଯେ ସରକାରକୁ କେମିତି ଆମେ ବଦଳେଇବୁ, ଏବଂ ଇଏ ମାହୋଲଟା ନିଶ୍ଚିତ ପ୍ରଭାବ ପଡ଼ିବ ଆଗାମୀ ନିର୍ବାଚନରେ ଆମେ ଭାବୁଛୁ। ବିଜେଡି ଭଳି କଂଗ୍ରେସ ବି ଏଥର ଭରସା କରିଛି ନୂଆ ମୁହଁ ଉପରେ। ହାତରୁ ପ୍ରାର୍ଥୀ ହୋଇଛନ୍ତି ନଳିନୀ ମହାନ୍ତି, ଛାତ୍ର ଜୀବନରୁ ରହିଛନ୍ତି ରାଜନୀତିରେ ସକ୍ରିୟ। ତେବେ ଟିକେଟ୍ ଘୋଷଣା ପରେ କଂଗ୍ରେସ ଦଳରେ ବଦଳିଛି ସମୀକରଣ। ଗତ 2 ନିର୍ବାଚନରେ କଂଗ୍ରେସ 2 ସ୍ଥାନରେ ରହିଥିଲେ ବି ଏଥର ପ୍ରତିପକ୍ଷଙ୍କୁ କଡ଼ା ଟକ୍କର ଦେବାକୁ ନଳିନୀଙ୍କୁ କରିବାକୁ ହେବ ଜୋରଦାର କସରତ। ଭଦ୍ରକର ଜନସାଧାରଣ ସାଧାରଣ ଲୋକ କଂଗ୍ରେସକୁ ଚାହୁଁଛନ୍ତି, ଇଏ କାରଣ 19 ବର୍ଷ ଶାସନ କାଳ ଭିତରେ ଯେଉଁ ଅବହେଳା ଅବସ୍ଥାରେ ଓଡ଼ିଶା ମାନଚିତ୍ରରୁ ଭଦ୍ରକ ହଜିଯାଇଛି, ଯେଉଁ ବିଭିନ୍ନ ସମସ୍ୟାରେ ବିଜେଡ଼ିବାଲା ନୁଚିଛନ୍ତି ଦେଖା ଦେଉନାହାନ୍ତି, କାରଣ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସେ ମେଡ଼ିକାଲ କଲେଜ ଷ୍ଟ୍ରାଇକ୍ ହେଉ କଲେଜ ଯେକୌଣସି ଭଦ୍ରକ ସମସ୍ୟାରେ ସେ ନୁଚିଛନ୍ତି, ତାହାକୁ ପ୍ରତିହତ କରି ଆଜି ଜନସାଧାରଣ ସାଧାରଣ ଲୋକ କଂଗ୍ରେସ ସପକ୍ଷରେ ଅଛନ୍ତି। ଗଲା 10 ବର୍ଷ ହେଲା ଭଦ୍ରକ ରହି ଆସିଛି ବିଜେଡି ରଗଡ଼, ଗଡ଼ ବଜାୟ ରଖିବାକୁ ବଣୁ ପୁରା ଦମ୍ ଲଗାଇଥିବା ବେଳେ ଭଦ୍ରକ ଆସନରେ ଗୁରୁତ୍ୱପୂର୍ଣ୍ଣ ରହିବ ବିଦ୍ରୋହୀଙ୍କ ଭୂମିକା। ଶଙ୍ଖରୁ ଟିକେଟ୍ ନ ପାଇ ନିରାଶ ହୋଇଥିବା ଅସିତ ପଟ୍ଟନାୟକ ଓରଫ୍ ବୁଲୁ ପ୍ରଚ୍ଛଦ ପଟରେ ରହି ନିଜର 10 ବର୍ଷର ସଂଗଠନକୁ ଡାକ୍ତର ବାବୁଙ୍କ ସମର୍ଥନରେ ଲଗାଇଥିବା ଚର୍ଚ୍ଚା ହେଉଛି। ସେହିପରି କଂଗ୍ରେସ ଟିକେଟ୍ ପାଇବାରୁ ବଞ୍ଚିତ ପୂର୍ବତନ ବିଧାୟକ ନରେନ୍ କୋଲେଇ ମଧ୍ୟ ପାଲଟି ପାରନ୍ତି ଗେମ୍ ଚେଞ୍ଜର। କ୍ରିକେଟ୍ରେ ନୋ ବଲ୍ ପରେ ଫ୍ରି ହିଟ୍ ଯେପରି ଗୋଟିଏ ଦଳର ଜିତିବା ପାଇଁ ଆଶା ସଞ୍ଚାର କରିଥାଏ, ଠିକ୍ ସେହିପରି ଭଦ୍ରକ ରାଜନୀତିରେ କଂଗ୍ରେସର ନୋ ବଲ୍ରୁ ପୁରା ଫ୍ରି ହିଟ୍ କରିବା ଚକ୍କର ଅଛି ବିଜେପି। କିନ୍ତୁ କ୍ରିକେଟ୍ର ସବୁ ଫର୍ମାଟ୍ରେ ମାହିର ବିଜେଡ଼ି, କିନ୍ତୁ ନିଜର ଟେକ୍ନିକ୍ ୟୁଜ୍ କରି ଏଥର ହାଟ୍ରିକ୍ କରିବା ଚକ୍କର ଅଛି। ତେବେ ଦେଖାଯାଉ ଆଗାମୀ 2019 ନିର୍ବାଚନୀ ମହାଭାରତରେ ଭୋଟଦାତାମାନେ କାହାକୁ ନୋ ବଲ୍, କାହାକୁ ଫ୍ରି ହିଟ୍ ଏବଂ କାହାକୁ ହାଟ୍ରିକ୍ କରିବା ସୁଯୋଗ ଦେଉଛନ୍ତି। ଭଦ୍ରକରୁ ପାର୍ଥ ସାହତି ନାୟକ, News18 ଓଡ଼ିଆ। ବାଣିଜ୍ୟ ଓ ପର୍ଯ୍ୟଟନ ଦୃଷ୍ଟିରୁ ରାଜ୍ୟର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ଚାଲି ଗଲା 2 ନିର୍ବାଚନରେ ଏହି ଅଞ୍ଚଳ ରାଜନୈତିକ ଦୃଷ୍ଟିରୁ ବି ପାଲଟିଛି ସମ୍ବେଦନଶୀଳ। ଚାନ୍ଦବାଲିକୁ ନିଜ ନିର୍ବାଚନୀ କ୍ଷେତ୍ର କରିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବିଜେପିର ଟାଣୁଆ ନେତା ମନମୋହନ ସାମଲ, କିନ୍ତୁ ଗଲାଥର ପ୍ରାୟ 25,000 ଭୋଟ୍ ବ୍ୟବଧାନରେ ମନମୋହନଙ୍କୁ ହରାଇ ଚାନ୍ଦବାଲିର ବିଜୟ ମୁକୁଟ ପିନ୍ଧିଥିଲେ ବ୍ୟୋମକେଶ ରାଓ। ଏଥର ହ୍ୟାଟ୍ରିକ୍ ଲକ୍ଷ୍ୟରେ ଥିବା ଶାସକ ଦଳ ସେହି ବ୍ୟୋମକେଶଙ୍କୁ ହିଁ କରିଛି ଚେହେରା। କଂଗ୍ରେସର ମୈଦାନକୁ ଓହ୍ଲାଇଛନ୍ତି ନୂଆ ମୁହଁ ଦିଗମ୍ବର ଦାସ। ବଙ୍ଗୋପସାଗର କୂଳରେ ପଲିଟିକାଲ ବ୍ୟାଟଲ, ବ୍ୟାଟଲ ଗ୍ରାଉଣ୍ଡ ଚାମ୍ପାଲି। ହ୍ୟାଟ୍ରିକ୍ କରିବ କି ବିଜେଡି? କ୍ଷମତା ଦଖଲ କରିବେ କି ବିଜେପିର ହେଭିୱେଟ ମନମୋହନ? ଚାନ୍ଦବାଲିରେ ଏଥର ବି ତ୍ରିମୁଖୀ ଲଢ଼େଇ, ଲଗାତାର ଦ୍ୱିତୀୟ ଥର ପାଇଁ ବ୍ୟୋମକେଶ ରାୟଙ୍କ ନାଁରେ ମୋହର ମାରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। 2014 ପ୍ରାୟ 25,000 ଭୋଟ୍ ବ୍ୟବଧାନରେ ଜିତିଥିଲେ ବ୍ୟୋମକେଶ। ଶାସକ ଦଳର ଦୃଢ଼ ସଂଗଠନ ସହ ନବୀନଙ୍କ ଲୋକପ୍ରିୟତା ଓ ରାଜ୍ୟ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନାକୁ କରିଛନ୍ତି ନିର୍ବାଚନ ପ୍ରଚାରର ଅସ୍ତ୍ର। ଗତଥର ତୁଳନାରେ ଏଥର ବିଜୟ ବ୍ୟବଧାନ 2 ହେବ ବୋଲି କରିଛନ୍ତି ଦୃଢ଼ୋକ୍ତି। ପାଖାପାଖି 1500 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରୋଜେକ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଆସିକି ଉଦ୍ଘାଟନ କରିଛନ୍ତି ଏବଂ ଶୁଭ ମଧ୍ୟ ଦେଇଛନ୍ତି। 24,800 ଭୋଟରେ ଆମେ ଜିତିଥିଲୁ, ଇଏ ଗୋଟେ ଐତିହାସିକ ମାର୍ଜିନ୍ ଥିଲା, ଆଗରୁ ଏତେ ମାର୍ଜିନ୍ ହୁଏନି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଆହୁରି ଦିନକୁ ଦିନ ବଢ଼ିବାରେ ଲାଗିଛି, ମାର୍ଜିନ୍ ଏଥର 35,000-40,000 ମାର୍ଜିନ୍ ହେବ ବୋଲି ଆମେ ଆଶା କରୁଛୁ।
ଏମିତି ତ ଚାନ୍ଦବାଲିରେ ଏଯାଏଁ ହୋଇ ଆସୁଥିଲା ବିଜେଡି କଂଗ୍ରେସ ଫାଇଟ୍, କିନ୍ତୁ ଏଥର କଂଗ୍ରେସରେ ତେଜିଛି ଗୋଷ୍ଠୀ କନ୍ଦଳ। ଟିକେଟ୍ରୁ ବଞ୍ଚିତ ହୋଇଛନ୍ତି ଗତ ଦୁଇଥରର କଂଗ୍ରେସ ପ୍ରାର୍ଥୀ ଅମୀୟ ମହାପାତ୍ର। 2009 ଓ 2014 ଅମୀୟ ରହିଥିଲେ ଦ୍ୱିତୀୟ ସ୍ଥାନରେ, କିନ୍ତୁ ଏଥର ତାଙ୍କ ସ୍ଥାନରେ ଦିଗମ୍ବର ଦାସଙ୍କୁ ମିଳିଛି ହାତ ଚିହ୍ନ। ଶେଷ ମୁହୂର୍ତ୍ତରେ ଟିକେଟ୍ ପାଇବା ପରେ ଦଳୀୟ କନ୍ଦଳକୁ ମ୍ୟାନେଜ୍ କରି ନିର୍ବାଚନ ପାଇଁ ଚଳାଇଛନ୍ତି ଜୋରଦାର ପ୍ରସ୍ତୁତି। ଦୀର୍ଘ ଦିନରେ ଯେଉଁ ସରକାର ରହିଲେଣି ବିଜେଡ଼ି ବିଜେପି ସରକାର, କୌଣସି କରିନାହାନ୍ତି। ଶିକ୍ଷା, ଗମନାଗମନ, ସ୍ୱାସ୍ଥ୍ୟ, ଏହାଦ୍ୱାରା ସବୁ ପୁରା ବିପର୍ଯ୍ୟୟ। ସ୍ଥାନୀୟ ନିଯୁକ୍ତି ପାଇଁ ପୁରା ଯେଉଁ ସରକାର ପ୍ରତିଶ୍ରୁତିତା ବିଫଳ। ବର୍ତ୍ତମାନ ଆମର କଂଗ୍ରେସ ଦଳ ଗରିବ, କୃଷକ, ଖଟିକିଆ, ଶ୍ରମିକ, ଏହାଙ୍କୁ ସବୁ ଏହାଙ୍କର ବିକାଶ ପାଇଁ କାମ କରିବୁ। ପ୍ରତିପକ୍ଷ ଦଳର କନ୍ଦଳରୁ ଫାଇଦା ନେଇ ପ୍ରଥମ ଥର ପାଇଁ ଚାନ୍ଦବାଲି ଦଖଲ କରିବାକୁ ଭରପୁର ଉଦ୍ୟମ କରୁଛନ୍ତି ବିଜେପି ପ୍ରାର୍ଥୀ ମନମୋହନ ସାମଲ, ପୂର୍ବତନ ମନ୍ତ୍ରୀ। 2014 39,000 ଅଧିକ ଭୋଟ୍ ପାଇଥିଲେ ବି ମନମୋହନ ରହିଥିଲେ ତୃତୀୟ ସ୍ଥାନରେ, କିନ୍ତୁ ସାଂଗଠନିକ ଶକ୍ତି ବଢ଼ାଇ ଦଳକୁ ବିଜୟୀ କରାଇବାକୁ ଗଲା 5 ବର୍ଷ ହେଲା ଉଦ୍ୟମ ଚଳାଇଛନ୍ତି ମନମୋହନ। ରାଜ୍ୟରେ ଶାସନ ବିରୋଧୀ ହାୱା ଓ ମୋଦି ଲହରରୁ ଫାଇଦା ନେଇ ବିଜେପିର ବିଜୟ ପତାକା ଉଡ଼ାଇବାକୁ ମନମୋହନ ଚଳାଇଛନ୍ତି କସରତ। ଲୋକ 160 କିଲୋମିଟର ବୁଲିକି ଆସୁଛନ୍ତି ଧାମରାରୁ ଚାନ୍ଦବାଲି, ଏବଂ ଏଠି 100 କିଲୋମିଟର ହାରେଡ଼ରୁ ବୁଲିକି ଆସୁଛନ୍ତି। ଆଜି କନେକ୍ଟିଭିଟି 72 ବର୍ଷ ଯଦି ହେଇପାରିଲାନି, ବ୍ରିଜ 10ଟା ବ୍ରିଜ କରିବା ସେତିକି କାମ ହେଇପାରିଲାନି, ଯୋଡ଼େ ବ୍ରିଜ ତ ହେଇପାରିଲାନି, ମୁଖ୍ୟ ବ୍ରିଜ 2ଟା 10ଟା ବ୍ରିଜର ଆବଶ୍ୟକତା ଏଠି ଅଛି, ଏବଂ ରାସ୍ତା ଆଜି 16 ବର୍ଷ ପରେ ବି ତିଆରି ହେଇପାରିଲାନି। ବାଜପେୟୀ ଦେଇଥିବା ଟଙ୍କା ମୁଖ୍ୟ ରାସ୍ତା ସମ୍ପୂର୍ଣ୍ଣ ହେଇପାରୁନି, ଅନ୍ୟ ରାସ୍ତା ବିଷୟରେ ଆଲୋଚନା କରିବା ଉଚିତ ନୁହେଁ। ହେଡ଼କ୍ୱାର୍ଟର ମେଡ଼ିକାଲରେ ଡକ୍ଟର ନାହିଁ, କଲେଜରେ ଲେକ୍ଚରର ନାହାନ୍ତି, ସ୍କୁଲରେ ଶିକ୍ଷକ ନାହାନ୍ତି, ଏବଂ ବିଦ୍ୟୁତ କାଟ 200 କେତେ ଘଣ୍ଟା ମାସକୁ ହେଉଛି। ଚାନ୍ଦବାଲି ଲୋକ ଚାହୁଁଛନ୍ତି ଗୋଟେ ପରିବର୍ତ୍ତନ, ତେଣୁ ବିଜେପିକୁ ନିଶ୍ଚିତ ଭାବରେ ନିର୍ବାଚିତ କରିବେ। 36ଟି ପଞ୍ଚାୟତ ଓ NSCର 15ଟି ୱାର୍ଡକୁ ନେଇ ଗଠିତ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ, ଏଥର ବିଧାୟକ ବାଛିବେ 2,70,000 ଭୋଟର। ବାଣିଜ୍ୟ ଓ ପର୍ଯ୍ୟଟନ ଦୃଷ୍ଟିରୁ ରାଜ୍ୟରେ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ହୋଇଥିଲେ ବି ଅନେକ ମୌଳିକ ଆବଶ୍ୟକତା ପାଇଁ ଘାଣ୍ଟି ହେଉଛନ୍ତି ଚାନ୍ଦବାଲିବାସୀ। ନଦୀଘାଟ ନିର୍ମାଣ କାମରେ ମନ୍ଥରତା ସାଙ୍ଗକୁ ବହୁ ଦାବି ସତ୍ତ୍ୱେ ବୈତରଣୀ ଓ ମନ୍ତେଇ ନଦୀର ଧାନଖଣ୍ଡିଆ, ତିନିତର ବାଲିଆପାଳ, ଚୌଧୁରୀ ଘାଟରେ ପୋଲ ନିର୍ମାଣ ହେଉନଥିବାରୁ ଗମନାଗମନ ସମସ୍ୟାରେ ହନ୍ତସନ୍ତ ହେଉଛନ୍ତି ନିର୍ବାଚନ ମଣ୍ଡଳୀର ଅଧିକାଂଶ ବାସିନ୍ଦା। ତା ସାଙ୍ଗକୁ ସମୁଦ୍ରକୂଳିଆ ଅଞ୍ଚଳରେ ପାନୀୟ ଜଳ ସମସ୍ୟାର ମଧ୍ୟ ସମାଧାନ ହୋଇନାହିଁ। ଏସବୁ ଏଥର ନିର୍ବାଚନରେ ପାଲଟିଛି ମୁଖ୍ୟ ପ୍ରସଙ୍ଗ। ଚାନ୍ଦବାଲିର ଚାନ୍ଦ କାହା ହାତରେ ତାହାକୁ ନେଇ ଉଠିଛି ବଡ଼ ପ୍ରଶ୍ନବାଚୀ। ବିଜେପିର ଚାଣକ୍ୟ କହୁଥିବା ମନମୋହନ ସାମଲ ଧୀରେ ଧୀରେ ନିଜର ପତିଆରା ବଢ଼ିବା ଲାଗିଛନ୍ତି, କିନ୍ତୁ ଅନ୍ୟପଟରେ ରାଜନୀତି ଏବଂ କୂଟନୀତିର ପାରଙ୍ଗମ ବିଜେଡ଼ିର ବ୍ୟମକସରା କିନ୍ତୁ ଛାଡ଼ିବାକୁ ନାରାଜ। ଗତ ନିର୍ବାଚନଠାରୁ ଏଥର ସେ ଅଧିକରୁ ଅଧିକ ଭୋଟରେ ଜିତିବାକୁ ଆଶା ରଖିଛନ୍ତି, କିନ୍ତୁ କଂଗ୍ରେସର ଯାହା ସ୍ଥିତି ଅଛି ସେଥିରୁ ଫାଇଦା ନେଉଛି କିଏ ଏବଂ ଚାନ୍ଦବାଲିର ଚାନ୍ଦକୁ ହାତଉଛି କିଏ ତାହା କେବଳ ଦେଖିବାକୁ ବାକି ରହିଲା। ଭଦ୍ରକ ଚାନ୍ଦବାଲିରୁ ପାର୍ଥ ସାତନାୟକ, News18 Odia। ଯାଜପୁର ଜିଲ୍ଲାର ଆଉ ଏକ ଆସନ ଯେଉଁଠି ବାପାଙ୍କ ପରେ ପୁଅ କରୁଛନ୍ତି ରାଜନୀତି, ଧର୍ମଶାଳା ନିର୍ବାଚନ ମଣ୍ଡଳୀ, ଯେଉଁଠାରୁ ଲଗାତାର 4 ଥର ବିଜେଡ଼ିର ବାନା ଉଡ଼ାଇଥିଲେ କଳ୍ପତରୁ ଦାସ, ତାଙ୍କ ପରେ ପୁଅ ପ୍ରଣବ ଧରିଛନ୍ତି ଧର୍ମଶାଳା ବ୍ୟାଟର। ଗତଥର ରେକର୍ଡ ଭୋଟ୍ ବ୍ୟବଧାନରେ ଜିତିଥିବା ପ୍ରଣବ ବଳବନ୍ତରାୟ ଏହା ଭିତରେ ନିଜର ପ୍ରଭାବ ଓ ପତିଆରା ବଢ଼ାଇଥିବା ବେଳେ ବିଜେପିରୁ ତାଙ୍କୁ ଟକ୍କର ଦେଉଛନ୍ତି ରମେଶ ପଣ୍ଡା। ଧର୍ମଶାଳାରେ ମହିଳା ଶକ୍ତି ଉପରେ ଭରସା କରିଛି କଂଗ୍ରେସ। ବିଜେଡି ଗଡ଼ରେ ବାପା ପୁଅଙ୍କ ରାଜନୀତି, ବ୍ୟାଟଲ ଗ୍ରାଉଣ୍ଡ ଧର୍ମଶାଳା। ଲଗାତାର 5ମ ଥର ପାଇଁ ବିଜୟ ବାନା ଉଡ଼ାଇବ କି ବିଜୁ ଜନତା ଦଳ? ଯାଜପୁର ଜିଲ୍ଲାର ଅନ୍ୟତମ ପ୍ରମୁଖ ରାଜନୈତିକ ରଣକ୍ଷେତ୍ର 19 ବର୍ଷ ଧରି ରହିଆସିଛି ବିଜେଡିର ଗଡ଼। ଗୋଟିଏ ପରିବାର ହାତରେ ରହିଛି ଧର୍ମଶାଳାର କ୍ଷମତା। ପ୍ରଥମେ ବାପା କଳ୍ପତରୁ ଦାସ, ପରେ ପୁଅ ପ୍ରଣବ ବଳବନ୍ତରାୟ। 1995, 2000, 2004 ଓ 2009 ଲଗାତାର 4 ଥର ଧର୍ମଶାଳାରୁ ବିଜୟ ମୁକୁଟ ପିନ୍ଧିଥିଲେ ସ୍ୱର୍ଗତ କଳ୍ପତରୁ ଦାସ। 2014 ପୁଅ ପ୍ରଣବ କେବଳ ପଲିଟିକାଲ ବ୍ୟାଟଲ ଧରିଲେ ତାହା ନୁହେଁ, ପାଇଲେ ପ୍ରାୟ 1,10,000 ଭୋଟ, ଜିତିଲେ 80,000ରୁ ଅଧିକ ଭୋଟର ରେକର୍ଡ ମାର୍ଜିନରେ। ଲଗାତାର ଦ୍ୱିତୀୟ ଥର ପାଇଁ ପ୍ରଣବଙ୍କ ନାଁରେ ମୋହର ମାରିଛନ୍ତି ବିଜେଡି ସୁପ୍ରିମୋ। ଧର୍ମଶାଳାକୁ ବିକାଶର ପ୍ରୟୋଗଶାଳା କହୁଥିବା ବିଧାୟକ ପ୍ରଣବ
ଏଥର ବିକାଶଧାରାକୁ ଅଧିକ ତ୍ୱରାନ୍ୱିତ କରିବାକୁ ରଖିଛନ୍ତି ଲକ୍ଷ୍ୟ। ଧର୍ମଶାଳାରେ ବିକାଶର ଯାତ୍ରା ଓ ବିଜେଡିର ଜୟଯାତ୍ରା ଜାରି ରହିବ ବୋଲି କରିଛନ୍ତି ଦୃଢ଼ୋକ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶର କାର୍ଯ୍ୟ, ଲୋକାଭିମୁଖୀ କାର୍ଯ୍ୟ, ଓଡ଼ିଶାବାସୀଙ୍କ ପାଇଁ ଯେଉଁ 2014 ନିର୍ବାଚନରେ ଯାହା ପ୍ରତିଶ୍ରୁତି ଦେଇଥିଲେ ତାଠୁ ଅଧିକା କାର୍ଯ୍ୟ କରି ଦେଖାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏବଂ ସରକାରଙ୍କର ଯାହା ବି ଯୋଜନା ତାକୁ ଠିକ୍ ଭାବେ ସଞ୍ଚାଳନ ଠିକ୍ ଭାବେ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ମଧ୍ୟ ହୋଇଛି। ଗୋଟିଏ ପଟେ ଧର୍ମଶାଳାକୁ ବିକାଶର ପ୍ରୟୋଗଶାଳା କହୁଛନ୍ତି ବିଜେଡି ବିଧାୟକ, ଅନ୍ୟପଟେ ଅଞ୍ଚଳରେ ଡଙ୍କାରୀ ପାହାଡ଼ର ବିନାଶକୁ ମୁଖ୍ୟ ନିର୍ବାଚନୀ ପ୍ରସଙ୍ଗ କରିଛନ୍ତି ବ୍ଲକ। ଧର୍ମଶାଳା ତହସିଲ ଅଞ୍ଚଳରେ ଥିବା ଡଙ୍କାରୀ ପାହାଡ଼ରେ ବେଆଇନ ଖନନ ସାଙ୍ଗକୁ ଏ ଜନିତ ବାୟୁ ଓ ଭୂତଳ ଜଳ ପ୍ରଦୂଷଣକୁ ନେଇ ଶାସକ ଦଳକୁ ଘେରୁଛନ୍ତି ବିଜେପିର ପୁରୁଣା ଚେହେରା ରମେଶ ଚନ୍ଦ୍ର ପରିଡ଼ା। 2014 ଭଳି ଏଥର ବି ତାଙ୍କୁ ମିଳିଛି ପଦ୍ମଚିହ୍ନ। ମୋଦି ହାୱା ଭିତରେ ନିଜ ସପକ୍ଷରେ ଜନମତ ସଂଗ୍ରହ କରି ଜିତିବାକୁ ରଖିଛନ୍ତି ଲକ୍ଷ୍ୟ। ତାଙ୍କର ଆଶା ପୂରଣ କରିବେ ବୋଲି ଆମର ବିଶ୍ୱାସ ଅଛି। ମୋର ଖାଲି ନୁହେଁ, ଆମ ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ଜନସାଧାରଣ ମଧ୍ୟ ସେ ବିଶ୍ୱାସ ଅଛି। ରଣନୀତି ତ ଦଳ ତରଫରୁ ବହୁତ ସମୟରେ ରଣକୌଶଳ ରଣନୀତି କଥା ସବୁ ଆପଣମାନଙ୍କୁ କହିହେବନି, କିନ୍ତୁ ଏତିକି ଖାଲି ମୁଁ କହିବି, ଦୃଢ଼ତାର ସହିତ କହିବି, କିଛି ନିର୍ବାଚନ ଏଇଟା ପ୍ରତିଶ୍ରୁତି ରଣକୌଶଳ ନୁହେଁ। ଆମେ ଏଥର ଧର୍ମଶାଳାରେ ବିଶ୍ୱାସ କରିକି ନିଶ୍ଚିତ ଭାବରେ ବିଜୟ ଲାଭ କରିବୁ ଏବଂ ମୁଁ ଭାବୁଛି ବେଶ ଭଲ ମାର୍ଜିନ୍ରେ ମଧ୍ୟ ଜିତିବୁ। ବିଜେଡି ଓ ବିଜେପି ପୁରୁଣା ମୁହଁଙ୍କ ଉପରେ ଆସ୍ଥା ରଖିଥିବା ବେଳେ ଧର୍ମଶାଳାରୁ ନୂଆ ଚେହେରା ଉତାରିଛି କଂଗ୍ରେସ। ତେବେ ଦଳରେ ଦେଖାଦେଇଛି ଗୋଷ୍ଠୀ କନ୍ଦଳ। ପ୍ରଥମେ ଟିକେଟ୍ ଦେଇ ପରେ ମତ ବଦଳାଇବା ଓ ପରବର୍ତ୍ତୀ ସମୟରେ ଏହାକୁ ପୁଣି କାଏମ ରଖିବା ନେଇ ପୁରୁଣା କର୍ମୀଙ୍କ ମଧ୍ୟରେ ଅସନ୍ତୋଷ। ତେବେ ୟା ଭିତରେ କର୍ମୀଙ୍କୁ ଏକାଠି କରି ଭୋଟ ହାତେଇବାକୁ ଜୋରଦାର କସରତ ଚଳାଇଛନ୍ତି ହାତରୁ ପ୍ରାର୍ଥୀ ସ୍ମୃତି ରେଖା ପହି। କିଷାନ ପଣ୍ଡାକୁ ସେ ଫାଷ୍ଟ କହିଲେ ଟିକେଟ୍ ଦେବେ, ପହି ମ୍ୟାଡ଼ାମଙ୍କୁ କହିଥିଲେ ଟିକେଟ୍ ଦେବେ, ପହିକି ଫାଷ୍ଟ ପହି ମ୍ୟାଡ଼ାମଙ୍କୁ ଫାଷ୍ଟ ଡିକ୍ଲେୟାର କଲେ, ତିନି ଦିନ ପରେ ତାଙ୍କୁ କ୍ୟାନସଲ କରିକି AIC ସେ ଡିକ୍ଲେୟାର କଲେ କିଷାନ ପଣ୍ଡା। 77 ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିକି କଂଗ୍ରେସରେ ଅଛି, କିନ୍ତୁ ଜଣେ 3 ଦିନ 4 ଦିନ ହେଲା ଆସିନି, 3 ମାସରେ ଆସିନି, ଗୋଟେ ବସା ବାନ୍ଧିନି, ସଠିକ୍ ଭାବେ ବସା ବି ଗଛରେ ବସା ବାନ୍ଧିନି, ସିଏ ସେଠି ହେଇଗଲାଣି ସେ ଇଲାକାରେ, ସେ ଗଛରେ ସେ ହେଉଛି, ଆଉ କୌଣସି ଚଢ଼େଇକି ବସାଇ ଦେବୁନି। ବର୍ତ୍ତମାନ 2019 ଇଲେକ୍ସନରେ ଗୋଟେ ବହୁତ ଭଲ ପରିବର୍ତ୍ତନ ହେବ, ଆଉ ଯେଉଁ ଡେଭଲପମେଣ୍ଟ ଯେଉଁ କଂଗ୍ରେସ ପାର୍ଟି ଯେଉଁ ଭିନ୍ ଭିନ୍ ଚାହେ ସେ ଯୁବକମାନେ ହେଉ, ଚାହେ ସେ ମହିଳାମାନେ ହୁଅନ୍ତୁ, ଚାହେ ସିଏ ଆମ ଚାଷୀ ଭାଇମାନେ ହୁଅନ୍ତୁ, ତାଙ୍କ ଲାଗି ଯେଉଁ ଆମର ଇସ୍ତିହାର ଦିଆହେଇଛି ସେଇଟା ଆଗକୁ ଗୋଟେ ବହୁତ ଭଲ ଡେଭଲପମେଣ୍ଟ ଆମ ଗୋଟେ ଷ୍ଟେଟକୁ ହେବାକୁ ଯାଉଛି। ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅଧୀନରେ ଆସୁଥିବା ରସୁଲପୁର ବ୍ଲକ କୃଷି କ୍ଷେତ୍ରରେ ରାଜ୍ୟରେ ସୁନାମ ଆଣିଥିବା ବେଳେ ଶୀତଳ ଭଣ୍ଡାରଟିଏ ନଥିବାରୁ ଚାଷୀ ହେଉଛନ୍ତି ହନ୍ତସନ୍ତ। ସେପଟେ ରାଜ୍ୟର ପରିବା ହବ୍ କୁହାଯାଉଥିବା ବାରବାଟୀ ପରିବା ବଜାର ରହିଛି ଅନେକ ସମସ୍ୟା ଘେରରେ। ଜାତୀୟ ରାଜପଥ ପାଲଟିଛି ପରିବା ମାର୍କେଟ। ଏଠି ଫ୍ଲାଏଓଭରଟିଏ ନିର୍ମାଣ ପାଇଁ ଦୀର୍ଘ ବର୍ଷ ହେଲା ଦାବି ହେଉଥିଲେ ବି ଧ୍ୟାନ ଦେଉନାହାନ୍ତି ସରକାର କି ସ୍ଥାନୀୟ ଜନପ୍ରତିନିଧି। ଆମର ଏଠି ଗୋଟେ କୋଲେଷ୍ଟ୍ରଲ ଆଜ୍ଞା ନାହିଁ, ଆଜ୍ଞା ପିଲାମାନେ ଏଠି ଚାକିରି ପାଉନାହାନ୍ତି, ମୋର ଗୋଟେ ପୁଅ ଯାଇ ଚେନ୍ନାଇରେ କାମ କରୁଛି, ଯେଉଁ ବାରତେର ହେଲେ କିଛି ଖାଇ ପାଇ ପାଉନି କି ପଠାଇ ପାରୁନି। ଆମର ଦରକାର ଯେଉଁମାନେ ଧରନ୍ତୁ ପାଣିର ସୁବିଧା କରିପାରିବ, କୋଲେଷ୍ଟ୍ରଲ କରିପାରିବ, ଯୁବକ ନେତା ଆମକୁ ଗୋଟେ ଦରକାର, ସେଇଭଳିଆ ଯୁବକ ହେଲେ ଆମକୁ ସବୁ କାମ ଯୋଗାଣ କରି ନେଇଯାଇ ଥୋଇପାରିବ। ଗୋଟିଏ ପଟେ ନିଜ ନିର୍ବାଚନ ମଣ୍ଡଳୀକୁ ବିକାଶର ପ୍ରୟୋଗଶାଳା କହୁଛନ୍ତି ବିଧାୟକ, ଅନ୍ୟପଟେ କୃଷି ହେଉ କି ଗମନାଗମନ ସବୁ କ୍ଷେତ୍ରରେ ଅବହେଳା ଓ ଉଦାସୀନତା ନେଇ ଅଭିଯୋଗ। ଏହା ଭିତରେ ଆସିଛି ଆଉ ଏକ ନିର୍ବାଚନ, ଆଉ ବିଧାୟକ ବାଛିବେ ଧର୍ମଶାଳା ଓ ରସୁଲପୁର ବ୍ଲକର ମୋଟ 56 ପଞ୍ଚାୟତର ବାସିନ୍ଦା। ଯାଜପୁର ଧର୍ମଶାଳାରୁ ସୁଜିତ ମଲ୍ଲିକ, News18 ଓଡ଼ିଆ। ମୟୂରଭଞ୍ଜ ଜିଲ୍ଲାର ଆଦିବାସୀ ବହୁଳ ନିର୍ବାଚନ ମଣ୍ଡଳୀ, କିନ୍ତୁ ରାଜନୈତିକ ଦୃଷ୍ଟିରୁ ସବୁବେଳେ ଚର୍ଚ୍ଚାରେ ରହିଛି ଉଦଳା ପୂର୍ବତନ ମନ୍ତ୍ରୀ ଗୋଲକ ନାୟକଙ୍କ ଆସନ। ଅସୁସ୍ଥତା ଯୋଗୁଁ ଏଥର ମୈଦାନରୁ ବାହାରେ ଗୋଲକ। ଉଦଳାରୁ ପୁଣି ଥରେ ଶଙ୍ଖ ଚିହ୍ନ ମିଳିଛି 2009 ବିଧାୟକ ଶ୍ରୀନାଥ ସୋରେନ। ଶ୍ରୀନାଥଙ୍କୁ ଚ୍ୟାଲେଞ୍ଜ ଦେଉଛନ୍ତି ବିଜେପିରୁ 2-2 ଥରର ବିଧାୟକ ଭାସ୍କର ମଢ଼ି। କଂଗ୍ରେସ ଆଉ JMM ମେଣ୍ଟରୁ ପ୍ରାର୍ଥୀ ହୋଇଛନ୍ତି ବେଣୁଧର, ଯିଏକି ଉଦଳାରେ ନୂଆ ଚେହେରା। ଦୁଇ ପୂର୍ବତନ ବିଧାୟକଙ୍କ ଲଢ଼େଇ ବ୍ୟାଟଲ ଗ୍ରାଉଣ୍ଡ ଉଦଳା। ବିଜେଡି ନା ବିଜେପି, କିଏ ମାରିବ ବାଜି? କେମିତି ଟକ୍କର ଦେବେ କଂଗ୍ରେସ JMM ମେଣ୍ଟ ପ୍ରାର୍ଥୀ? ମୟୂରଭଞ୍ଜ ଜିଲ୍ଲାର ଆଦିବାସୀ ବହୁଳ ନିର୍ବାଚନ ମଣ୍ଡଳୀ
କିନ୍ତୁ ରାଜନୀତି ଦୃଷ୍ଟିକୋଣରୁ ସବୁବେଳେ ଚର୍ଚ୍ଚାରେ ରହିଛି ଉଦଳା। ବିଜେଡି କରି ଆସିଛି ସ୍ୱତନ୍ତ୍ର ଫୋକସ। ଏଥର ଶାସକ ଦଳରୁ ମୈଦାନକୁ ଓହ୍ଲାଇଛନ୍ତି ପୂର୍ବତନ ବିଧାୟକ ଶ୍ରୀନାଥ ସୋରେନ। 2009ରେ 11,000 ଅଧିକ ଭୋଟରେ ବିଜୟୀ ହୋଇଥିଲେ ଶ୍ରୀନାଥ, କିନ୍ତୁ 2013 ଉଦଳା ଏନ୍ଏସି ନିର୍ବାଚନ ସମୟରେ ଟିକେଟ୍ ବଣ୍ଟାକୁ ନେଇ ବିଜେଡିରେ ହୋଇଥିଲା ପ୍ରବଳ ଗୋଷ୍ଠୀ କଦଳ। ଖୋଦ ମୁଖ୍ୟମନ୍ତ୍ରୀ ପ୍ରଚାର କରିବା ସତ୍ତ୍ୱେ ବି ବିଜେଡି ବିବାଦରୁ ଫାଇଦା ନେଇ ବାଜିମାତ କରିଥିଲା ବିଜେପି, ଯାହା 2014 ନିର୍ବାଚନରେ ଶ୍ରୀନାଥଙ୍କ ପାଇଁ ପଡ଼ିଲା ମହଙ୍ଗା। ତାଙ୍କ ସ୍ଥାନରେ ପୂର୍ବତନ ମନ୍ତ୍ରୀ ଗୋଲୋକ ନାୟକ ବିଜେଡି ପ୍ରାର୍ଥୀ ହେବା ସହ ଉଦଳାରୁ ହୋଇଥିଲେ ବିଧାୟକ, କିନ୍ତୁ ଗୋଲୋକଙ୍କ ସ୍ୱାସ୍ଥ୍ୟ ସମସ୍ୟା ଯୋଗୁଁ ଏଥର ପୁଣି ଶ୍ରୀନାଥଙ୍କ ଭାଗରେ ପଡ଼ିଛି ବିଜେଡି ଟିକେଟ୍। ବିଧାୟକ ଅସୁସ୍ଥ ହେବାଟା ତ ସତ୍ୟ କଥା, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ, ସେ ବିକାଶ ତ ଅଟକି ନାହିଁ, ତେଣୁ ସମସ୍ତଙ୍କ ପାଖରେ ସେ ବିକାଶ ଆଜି ପହଞ୍ଚି ପାରିଛି। ଉଦଳା ନିର୍ବାଚନ ମଣ୍ଡଳୀରେ ମୁଖ୍ୟ ସମସ୍ୟା ବର୍ତ୍ତମାନ ପାଣି, ପିଇବା ପାଣିର ଦେଖାଦେଇଛି। ସେ ପିଇବା ପାଣି କେମିତି ସମସ୍ୟା ସମାଧାନ ହେବ, ତା ପାଇଁ ଆମେ ବହୁ ଜିନିଷ ପରିକଳ୍ପନା କରିଛୁ। କେମିତି ଲୋକମାନେ ପିଇବା ପାଣି ଠିକ୍ ସଠିକ୍ ରୂପରେ ପାଇପାରିବେ, ତା ପାଇଁ ୱାଟର୍ ସପ୍ଲାଏ କେମିତି ବ୍ୟବସ୍ଥା କରାଯାଇପାରିବ, ସେଇଟା ଗୋଟେ ମୁଖ୍ୟ ପ୍ରସଙ୍ଗ, ସେଇଟା ପାଇଁ ଗୁରୁତ୍ୱ ନିଶ୍ଚୟ ମୁଁ ଦେବି। ଉଦଳା ମୈଦାନରେ ଶ୍ରୀନାଥଙ୍କୁ ଜୋରଦାର ଟକ୍କର ଦେଉଛନ୍ତି ବିଜେପିରୁ 2-2 ଥରର ବିଧାୟକ ଭାସ୍କର ମଢ଼ି। 2000 ଓ 2004 ବିଜେଡି ବିଜେପି ମେଣ୍ଟ ସମୟରେ ଲଗାତାର ବିଜୟୀ ହୋଇଥିଲେ ଭାସ୍କର। 2009ରେ ସେ ଟିକେଟ୍ ଦୌଡ଼ରୁ ବାଦ ପଡ଼ିଥିବା ବେଳେ 2014ରେ ପୁଣି ଫେରିଥିଲେ ମୈଦାନକୁ। ସେଥର ବିଜେଡି ପ୍ରାର୍ଥୀ ଗୋଲୋକ ନାୟକଙ୍କୁ କଡ଼ା ଟକ୍କର ଦେବା ସହ ପାଇଥିଲେ 41,000 ଅଧିକ ଭୋଟ। ଏଥର ମୋଦି ହାୱା ଭିତରେ ପୁଣି ଥରେ ଉଦଳା ଦଖଲ କରିବାକୁ ଜୋରଦାର କସରତ ଚଳାଇଛନ୍ତି ଭାସ୍କର। ଆମର ସାଂଗଠନିକ କ୍ଷେତ୍ରରେ ଏଠି 7 ମଣ୍ଡଳ ଅଛି, 61 ଲେଖା ମଣ୍ଡଳ କମିଟିରେ ଅଛନ୍ତି, ଏବଂ ଆମର 45 ଶକ୍ତି କେନ୍ଦ୍ର ଅଛି, ଏବଂ ସାଧାରଣ ଲୋକଙ୍କ ସହିତ ମୋର ଯେଉଁ ବ୍ୟବହାର, ମୋର ଯେଉଁ କଥା, ମୋର ଚାଲିଚଳନ, ଏବଂ ଲୋକଙ୍କ ପାଖରେ ପହଞ୍ଚିବା, ଲୋକଙ୍କୁ ସାହାଯ୍ୟ କରିବା, ମେଡ଼ିକାଲ ଠାରୁ ଆରମ୍ଭ କରି ଥାନା ପର୍ଯ୍ୟନ୍ତ ଏବଂ ପୋଷ୍ଟମର୍ଟମ୍ କରିବା ପର୍ଯ୍ୟନ୍ତ, ତା ଘରେ ଶବ ପହଞ୍ଚାଇବା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଆମେ ଜାରି ରଖୁ। ଏଥର ଜେଏମ୍ଏମ୍ ସହ ମେଣ୍ଟ କରିଛି କଂଗ୍ରେସ, ଫଳରେ ଉଦଳାରୁ ମେଣ୍ଟ ପ୍ରାର୍ଥୀ ହୋଇଛନ୍ତି ବେଣୁଧର ମହାପାତ୍ର। ପେସାରେ ଇଞ୍ଜିନିୟର, କିନ୍ତୁ ପ୍ରାୟ 2 ଦଶନ୍ଧି ହେଲା ନିର୍ବାଚନ ମଣ୍ଡଳୀରେ ଦଳୀୟ କାର୍ଯ୍ୟକ୍ରମରେ ରହି ଆସିଛନ୍ତି ସକ୍ରିୟ। କଂଗ୍ରେସକୁ କାହିଁକି 20 ହେଲା କଂଗ୍ରେସ ମାନେ ଅଧପତନ ହେଇକି ଥିଲା, ବର୍ତ୍ତମାନ ଆମର ଯେଉଁ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ଗ୍ରାସ୍ ରୁଟ୍ରୁ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କଲେ, ତାଦ୍ୱାରା ଲୋକଙ୍କର ବହୁତ ମାନେ ଉତ୍ସାହିତ ହୋଇଛନ୍ତି, ଲୋକମାନେ ବହୁତ ଆଗ୍ରହୀତ ହୋଇଛନ୍ତି କଂଗ୍ରେସ ପାଇଁ, ଏବଂ ଆଗାମୀ ଦିନରେ କଂଗ୍ରେସ ବିଜୟ ଲାଭ କରିବ ସେଇଥିପାଇଁ ଆମେ ବିଶ୍ୱାସ ଆଶା ମଧ୍ୟ ରଖିଛୁ। 2014ରେ ନିର୍ବାଚନ ଜିତିବା ପରେ ଉଦଳା ବିଧାୟକ ଗୋଲୋକ ନାୟକଙ୍କ ଅସୁସ୍ଥତା ଯୋଗୁଁ ନିର୍ବାଚନ ମଣ୍ଡଳୀରେ ଗତ 5 ଭିତରେ ସେପରି ଆଗେଇ ପାରିନାହିଁ ବିକାଶର ଗାଡ଼ି। ଭୂମିହୀନ ବସ୍ତି ବାସିନ୍ଦାଙ୍କୁ ପଟ୍ଟା ପ୍ରଦାନ ହେଉ ବା ବିଜୁ ପକ୍କା ଘର ପ୍ରଦାନ, କାଳିଆ ଯୋଜନା ଓ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ ହେବାକୁ ନେଇ ମଧ୍ୟ ଭୋଟରଙ୍କ ଭିତରେ ଅସନ୍ତୋଷ। ବର୍ତ୍ତମାନ ଗାଁ ଗହଳିରୁ ଆରମ୍ଭ କରିକି ସହର ପର୍ଯ୍ୟନ୍ତ ସମସ୍ୟା ବହୁତ ଅଛି, କିନ୍ତୁ ଯେଉଁ ବ୍ୟକ୍ତି ଆମର ସମସ୍ୟା ଗୁଡ଼ିକ ସମାଧାନ କରିବା ପାଇଁ ଆସିବେ, ଆଗ୍ରହ ହେବେ ଏବଂ ପ୍ରତିଶ୍ରୁତି ଦେବେ, ଖାଲି ପ୍ରତିଶ୍ରୁତି ନେବେନି, କାର୍ଯ୍ୟରେ ପରିଣତ କରିବେ, ସେଇଭଳିଆ ପ୍ରାର୍ଥୀକୁ ଆମେ ଜିତେଇବା ପାଇଁ ଆମେ ଚିନ୍ତା କରିବୁ। ଆମର ପ୍ରଥମ ପର୍ଯ୍ୟାୟରୁ ଆମେ ଚାହୁଁଛୁ ଆମ ଉଦଳା ନିର୍ବାଚନ ମଣ୍ଡଳ ଆମର ମେଡ଼ିକାଲ ବହୁତ ଲୋକ ଆସୁଛନ୍ତି, ଯେ 2 ବ୍ଲକ କପ୍ତିଆ ବ୍ଲକ ଉଦଳା ବ୍ଲକ, ଗୋଟେ ପର୍ଯ୍ୟାୟରେ ଆମର ମେଡ଼ିକାଲର ଡକ୍ଟର ଭଲ ଡକ୍ଟର ନାହାନ୍ତି, ଯେ ଡକ୍ଟର ଆମର ପ୍ରଥମ ଦାବି ଯେ ଭଲ ଡକ୍ଟର, ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମକୁ ଭଲ ଡକ୍ଟର ଦିଆଯାଉ। ଦୀର୍ଘ ଦିନ ଧରିକି ଏଠାରେ ଯେଉଁ ଲୋକମାନେ ବସବାସ କରୁଛନ୍ତି ଉଦଳା ନିର୍ବାଚନ ମଣ୍ଡଳୀରେ, ସବୁ କ୍ଷେତ୍ରରେ ଅବହେଳିତ ହୋଇକି ରହିଛନ୍ତି, ଯେଉଁଥିପାଇଁ ଜନ ଅସନ୍ତୋଷଟା ବ୍ୟାପିବାରେ ଲାଗିଛି। ଚାଷୀ, ମୂଲିଆ, ଖଟିକିଆ, ଆଦିବାସୀ, ହରିଜନ, ସବୁ କ୍ଷେତ୍ରରେ ଅସନ୍ତୋଷ। ଆଜି ଶିକ୍ଷା କ୍ଷେତ୍ରରେ ହେଉ, ଗମନାଗମନ କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଉଦଳା ନିର୍ବାଚନ ମଣ୍ଡଳୀ ସବୁ ନିର୍ବାଚନ ମଣ୍ଡଳୀ ପାଖରୁ ମାନେ ପଛରେ ରହିଛି। ଅସନ୍ତୁଷ୍ଟ ଭୋଟରକୁ ମନାଇ ନିଜ ସପକ୍ଷକୁ ଆଣିବା ପାଇଁ ଜୋରଦାର କସରତ ଚଳିଛି ଶାସକ ବିଜେଡି ଉଦଳା ମୈଦାନରେ। ଏଥର ତ୍ରିମୁଖୀ ଲଢ଼େଇ, 29 ଏପ୍ରିଲ 2019 ବିଧାୟକ ବାଛିବେ ପ୍ରାୟ 1,28,000 ଭୋଟର। ମୟୂରଭଞ୍ଜ ଜିଲ୍ଲା ଉଦଳା ନିର୍ବାଚନ ମଣ୍ଡଳୀରୁ ରବୀନ୍ଦ୍ର କୁମାର ନାୟକ, News18 ଓଡ଼ିଆ। କେନ୍ଦ୍ରୀୟ ନେତାଙ୍କ ଘନ ଘନ ଗସ୍ତ, ଓଡ଼ିଶାରେ ସରଗରମ ନିର୍ବାଚନୀ ପରିବେଶ। ରାଜ୍ୟରେ ଗଣତନ୍ତ୍ର ମହାପର୍ବର 2 ଅଧ୍ୟାୟ ସରିଥିବା ବେଳେ ବାକି ରହିଛି ଆଉ 2 ଅଧ୍ୟାୟ। ଏହି ମହାପର୍ବରେ ଭାଗ ନିଅନ୍ତୁ, ନିଶ୍ଚୟ ଭୋଟ ଦିଅନ୍ତୁ, ନିଜ ନାଗରିକ ହେବାର ଅଧିକାର ସାବ୍ୟସ୍ତ କରନ୍ତୁ। ବ୍ୟାଟଲ୍ ଗ୍ରାଉଣ୍ଡ 2019 ଏଇଠି ରଖୁଛୁ, ନମସ୍କାର।